ଆଉ ମୁଁ ସବୁବେଳେ ଯେ ହିନ୍ଦୁ ଆଉ ମୁସଲିମ ଉଭୟଙ୍କର ଭାଇଚାରା ହିସାବରେ ଯେ କାମଟି କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ଚାଲିଛି, ମାନେ ସଠିକ୍ ଭାବରେ ଚାଲିଛି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଅଦ୍ୟାବଧି କରାଯାଇ ନାହିଁ। ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ପ୍ରଚଳନ ହେଉଛି ଏ ମକର ସଂକ୍ରାନ୍ତି ଅବସରରେ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ଜାଗା ଅଛି ଯେଉଁଠି ମକର ସଂକ୍ରାନ୍ତି ଦିନ ତାଙ୍କର ପୂଜାପାଠ କରାଯାଏ ଆଉ ସବୁ ପ୍ରକାର ଇଏ କରାଯାଏ। ଏଠି ବେଶୀ ବିଶେଷ ଗୁରୁତ୍ୱ ରହିଛି, ଏଠି ଦୁଇ ସମ୍ପ୍ରଦାୟର ଲୋକଙ୍କୁ ନେଇ ଏଠି କାର୍ଯ୍ୟକ୍ରମ କରାଯାଉଛି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ହିନ୍ଦୁ ସମ୍ପ୍ରଦାୟ ମିଳିତ ସହଯୋଗରେ ଏଠି ବାବାଙ୍କ ପୀଠରେ ଏକ ବାବାଙ୍କ ପୀଠରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଚଦର ଚଢ଼ା ଆପଣଙ୍କର ବାବାଙ୍କ ପୀଠରେ ଚଦର ଚଢ଼ଉଛନ୍ତି, ଶାରିଣୀ ଚଢ଼ଉଛନ୍ତି, ଗୋଲାପ ଫୁଲ ଚଢ଼ଉଛନ୍ତି। ଆମେ ଏଠି କିଛି ଆପଣଙ୍କର ହିନ୍ଦୁ ଭାଇ ଆଉ ମୁସଲିମ ଭାଇମାନଙ୍କ ସହିତ ଆଲୋଚନା କରିବୁ, ସେ ତାଙ୍କୁ ପଚାରି ବୁଝିବୁ ଏ ପର୍ବ କେବେଠୁ ଆରମ୍ଭ କଲେଣି ଆଉ କେବେଠୁ ଏ କାର୍ଯ୍ୟକ୍ରମ ଚାଲୁ ରହିଅଛି ଆଉ କ'ଣ ତମ ଆପଣଙ୍କର ଉଦ୍ଦେଶ୍ୟ କ'ଣ, ତା ବିଷୟରେ ସମସ୍ତ ତଥ୍ୟ ତାଙ୍କଠୁ ପଚାରି ବୁଝିବୁ। ସାର୍ ଆପଣଙ୍କ ପରିଚୟଟା ଦେବେ? ଆପଣ ମହମ୍ମଦ ଆସଲାମ, ମୁଁ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ, କ'ଣ ଏଇ ପର୍ବ କେତେ ଦିନ ହେଲା ଆପଣଙ୍କର ଚାଲିଛି ଆଉ କେମିତି ଚାଲିଛି, କେମିତି କ'ଣ କ'ଣ ତାର ଉଦ୍ଦେଶ୍ୟ କ'ଣ ଟିକେ? ଆପଣଙ୍କ ଇଏ ଚାଲିଲାଣି, ଆପଣଙ୍କ ଆମ ବାପା ଦାଦି ଅମଳରୁ ଚାଲିଲାଣି, 150 ବର୍ଷ ହେବାକୁ ଚାଲିଲାଣି, ଏ ଆପଣଙ୍କ ଆଜ୍ଞା ଶାନ୍ତି ଶୃଙ୍ଖଳାରେ ଚାଲୁଛି, କୌଣସି ଅସୁବିଧା ନାହିଁ। ମୁସଲିମ ହିନ୍ଦୁ ଭାଇ ଆମେ ମିଶି ମିଳିମିଶି କମିଟି ବି ଗଠନ କରିଛେ ଆଉ ମିଳିମିଶି କାର୍ଯ୍ୟ ବି କରୁଛେ, କୌଣସି ଅସୁବିଧା ନାହିଁ। ମେସେଜ ଏଇ ଦେବା ପାଇଁ ଆମେ ଚାହୁଁଛେ ଯେ ଆମେ ମିଳିମିଶିକି ରହିଛେ, ଆପଣ ସବୁ ମିଳିମିଶି ରୁହନ୍ତୁ। କେତୋଟି ଷ୍ଟେଟ୍ରୁ ଏଠି ଲୋକ ଆସନ୍ତି? ଆପଣଙ୍କ କଲିକତାରୁ ଆସନ୍ତି, ଆପଣ ଏଲାହାବାଦରୁ, ବିହାରରୁ, ଆପଣଙ୍କ ଓଡ଼ିଶା ଷ୍ଟେଟ୍ ପୁରା ଆସନ୍ତି। ଏ ପର୍ବର ନାଁ କ'ଣ? ଇଏ ପର୍ବର ନାଁ ଆପଣଙ୍କ ହଜରତ ହଜରତ ସୈୟଦ ଜମାଲ ସାହବାଙ୍କ ଉର୍ସ ମନାଯାଏ, ପ୍ରତ୍ୟେକ ସୈୟଦ ହଜରତ ଜମାଲ ସାହବାଙ୍କ ଉର୍ସ ମନାଯାଏ। ଇଏ ଆପଣଙ୍କ ପ୍ରତ୍ୟେକ ଆପଣଙ୍କ ଏଇ ଆପଣଙ୍କ ମକର ସଂକ୍ରାନ୍ତି ଦିନ ହେଉଛି, ୟାର ଗୋଟେ ଉଦ୍ଦେଶ୍ୟ ଅଛି କି ଇଏ ଆପଣଙ୍କ 150 ବର୍ଷ ଆଗରୁ ଯେଉଁଠି ଚାଲୁଥିଲା ଇଏ ଆପଣଙ୍କ ଆମେ ଜାଣିନଥିଲୁ ନା କେହି ଜାଣୁଥିଲା, ଏ ବାସ୍ ଏଇଠିକା ହିନ୍ଦୁ ଭାଇମାନେ ଆଉ ଗୋଟେ ଦୁଇଟା ଯେଉଁ ଘର ଅଛି ମୁସଲିମ ଘର ସେମାନେ ମିଶିକି କରୁଥିଲେ, ଏଇଟା ଜଣାଥିଲା ନି। ଇଏ ଯେତେବେଳେ ଆପଣଙ୍କ ଜଣାଗଲା ଆପଣ ଆମର ସୈୟଦ ଆମର ହବିବୁର ରହମାନ ସାହେବ ଧାମନଗର ପୀର ବାବା ଆସିଲେ, ଆସିବା ପରେ ସେ ଆମକୁ ଆଦେଶ ଦେଲେ କି ହଁ ଏଠି ଜମାଲ ସାହ ବାବା ରହୁଛନ୍ତି, ଆପଣମାନେ ଗୋଟେ କମିଟି କରି ଏଠି ଆପଣଙ୍କ ହିନ୍ଦୁ ମୁସଲିମ କମିଟି କରି ଆପଣ ଏଠି ଉତ୍ସବ ପାଳନ କରନ୍ତୁ 14-15। ଆର ବର୍ଷଟା ଆମର 14-15-16 3 ବର୍ଷ ହେବ, 3 ଦିନ ହେବ। ଠିକ୍ ଅଛି, ଭାଇଙ୍କ ଠୁ ବୁଝୁଥିଲୁ, ଆମର ଜଣେ ହିନ୍ଦୁ ଭାଇଙ୍କ ଠୁ ପଚାରିବ, ସେ ଏଠିକାର କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ପରିଚୟ ଟିକେ ନେବୁ। ପରିଚୟ ଦାମୋଦର ଖଣ୍ଡା ପ୍ରେସିଡେଣ୍ଟ ଉରୁଷ କମିଟି ପାଟରା, ମୁଁ 1985 ପାଖରୁ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ତୁଲାଇ ଆସୁଛି। ଆଉ ମୁଁ ସବୁବେଳେ ଯେ ହିନ୍ଦୁ ଆଉ ମୁସଲିମ ଉଭୟଙ୍କର ଭାଇଚାରା ହିସାବରେ ଯେ କାମଟି କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ଚାଲିଛି, ମାନେ ସଠିକ୍ ଭାବରେ ଚାଲିଛି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଅଦ୍ୟାବଧି କରାଯାଇ ନାହିଁ। ଆଉ ଯାତ୍ରୀମାନଙ୍କ ପାଇଁ ମାନେ ପାଇଖାନାଠୁ ଆରମ୍ଭ କରି ଗାଧୁଆ ପାଇଁ ବ୍ୟବସ୍ଥା କରାହୋଇଛି ଏବଂ ସେମାନଙ୍କର ଯେମିତି କିଛି ଅସୁବିଧା ନୁହେଁ ସ୍ତ୍ରୀ ଏବଂ ପୁରୁଷ ଲୋକଙ୍କ ପାଇଁ କରାହୋଇଛି, ଆଉ ଭାଇଚାରା ହିସାବରେ ଚାଲିଛି। ଆଉ କ'ଣ ଆସନ୍ତି ଯେଉଁ କର୍ମ ମାନେ ଭକ୍ତମାନେ ମାନସିକ କରିଥାନ୍ତି, ତାଙ୍କର ମାନେ ସିଦ୍ଧି ହେଇଗଲେ କାମଟି ସେ ଆସି ବାବାଙ୍କ ଠାରେ ଶିରିଣୀ ଲଗାନ୍ତି, ଏଇଟା ହେଉଛି ବଡ଼ ମହାତ୍ମ୍ୟ। ଆଉ ହିନ୍ଦୁ କିସ ମୁସଲିମ କିସ, ଆମ ଗାଁରେ ପ୍ରାୟ ସମସ୍ତଙ୍କ ଘରେ ବାବାଙ୍କୁ ଦିଆଯାଏ, ସନ୍ଧ୍ୟା ଦିଆଯାଏ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ସନ୍ଧ୍ୟା ବାବାଙ୍କ ନାଁରେ ଦିଆଯାଏ। ଶୁଣୁଥିଲୁ ଆମେ ଦୁଇ ଜଣ ତାଙ୍କର କର୍ମକର୍ତ୍ତା ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାପରେ ଆମେ କିଛି ଭକ୍ତଙ୍କ ପାଇଁ ଭକ୍ତ କିମ୍ବା ଆପଣଙ୍କର ଯେଉଁମାନେ ଚଦ ଚଢ଼ିବା ପାଇଁ ଚାହିଁ ଯେଉଁମାନେ ମାନସିକ ପୂରଣ ହୋଇଛି ସେମାନଙ୍କ ସହିତ ଆଲୋଚନା କରିବୁ, ଆପଣ ପରିଚୟଟା ଦେବେ, କେଉଁଠୁ ଆସିଲେ କହିବେ? ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରୁ, ନାଁଟା ହେଲା ମୀର ଜାବିର। ଯେହେତୁ ଆମେ ଛୁଆଟୁ ଦେଖି ଆସୁ ପାଟରା ବାର୍ଷିକ ଉତ୍ସବ ଏଇଟା ପାଳନ କରାଯାଏ, ସୈୟଦ ଶାହ ଜମାଲ ସାହ ବାବାଙ୍କର ଆମ ବାପା ଅମଳରୁ 100ରୁ 150 ବର୍ଷ ଆଗରୁ ଏଇ ଜିନିଷ ପାଳନ କରିଆସୁ। ଆମେ ଚାଦର ଚଢ଼ାଉ, ଫୁଲ ଚଢ଼ାଉ, ଆଉ ବିଭିନ୍ନ ପ୍ରକାର ଯାହାର ମାନସିକ ପୂରଣ ହେଲା ପରେ ସେମାନେ ବି ଆସିକି ଚାଦର ଚଢ଼ାନ୍ତି। ବହୁତ ଷ୍ଟେଟ୍, ବହୁତ ରାଜ୍ୟରୁ ପ୍ରବଳ ଲୋକ 14 ଆଉ 15 ତାରିଖ ଦୁଇ ଦିନ ଉଭୟ ଦୁଇ ଦିନ ଆସିକି ଉତ୍ସାହ ପାଳନ କରନ୍ତି। ରାତିରେ ପ୍ରୋଗ୍ରାମ୍ ହେଉଛି, ଗୋଟେ ଜଲସା ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମ୍ରେ ବିଭିନ୍ନ ରାଜ୍ୟରୁ ମୌଲାନା ମୁଲବି ସାୟରମାନେ ବି ଆସିକି ସେ ପ୍ରୋଗ୍ରାମ୍ରେ ଯୋଗାଯୋଗ ଯୋଗ ଦେଉଛନ୍ତି, ଆଉ ପ୍ରୋଗ୍ରାମ୍ଟା ବହୁତ ଉତ୍ସାହିତ ଉଭୟ ଧର୍ମକୁ ନେଇକି ପାଳନ କରାଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେଇନାହିଁ, ବହୁତ ଖୁସି ସହ ଆନନ୍ଦ ସହ ପାଳନ ହେଉଛି।
আমার জন ওড়িয়া ভাই আসছেন, সি বি জন ভক্ত, সে তা পচারি বুঝবা সে কম আসলে কম এটি আসছেন। মো না হচ্ছে জুলু পট্টনায়ক, সোরর আসছি। এটি ভাইচারা পর্ব দেখে প্রথম থর আসছি। শুনিয়া কথা যে চাদর ফাদর মানসিক চাদর ফাদর দিয়ে যায়, যদি মু মানসিক করি যদি চাদর কিছু উপকার তো পায়ে তাহলে বাবা পাখে চাদর বার্ষিক উৎসব হজরত সৈয়দ জামাল সাহ বাবা আসিকি তাঁর সব আমার যা মানসিক লা তা মানে আশীর্বাদ মাগিলু বাবা পাখে। আমি প্রত্যেক বর্ষ আসে কিন্তু ইহা মেলা পহলে মন্নত থা, এই মন্নত সুজানে কে আয়ে, যে মন্নত করতে ও আমারা পুরা হতা হ্যাঁ, বাবা আমারা পুরা কর দেতে জি ইনশাল্লাহ পুরা হো গিয়া। শুনুলে আপনার আপনার এটি হিন্দু মুসলিমের সমন্বয়ের যে পর্ব অনুষ্ঠিত হয়েছে, যে জমাল সাহ বাবাঙ্কর যে পর্ব এ দীর্ঘদিন চালি আসছি, এ চালিয়া পছরে তাঙ্কর কোন উদ্দেশ্য অত অলগা কথা, কিন্তু সেমানে সমন্বয় পরিত্যাগ এইটা হচ্ছে মেসেজ দৌঁচন্তি যে হিন্দু মুসলিম আজ ভাই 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 এই রয়েছেন্তি, ওড়িশা কোন সমগ্র রাজ্য কোন প্রদেশের বি সেই প্রথা চালিছি, কিন্তু এটি যে কার্যক্রম করা হচ্ছে এ কার্যক্রমের কিছু তার এই যে বাবা পিঠের চদর চড়া এ গোটে নিশ্চয় অনেক উদাহরণ সৃষ্টি করব বলে আমি আশা করছু। মহানগর সন্দীপ পণ্ডা, ওড়িশা ভাস্কর।